ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁଙ୍କୁ ହତ୍ୟା ଧମକ, ଥାନାରେ ଏତଲା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ତଥା 15 ବର୍ଷର ପୁରୁଣା ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁଙ୍କୁ ହତ୍ୟା ଧମକ ଦେଇଛନ୍ତି ଜଣେ ଶିକ୍ଷକ, ଯାହାର ନାମ ସୁଧୀର ବେହେରା। ସୂଚନା ମୁତାବକ, ସୁଧୀର ବେହେରା ଭଞ୍ଜନଗର ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସାନକୋଦଣ୍ଡା ଅପର ପ୍ରାଇମେରୀ ସ୍କୁଲର ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ତାଙ୍କର ସ୍ତ୍ରୀ ସଂଯୁକ୍ତା ସାହୁ, ସେ ଆସିକା ସିଡିପିଓ ଅଫିସରେ ସୁପରଭାଇଜର ଭାବେ ଜାଲିଆତିଗତ ପ୍ରମାଣପତ୍ର ଦେଇ ଦୀର୍ଘ ବର୍ଷ ହେବ କାର୍ଯ୍ୟରତ କରିଆସୁଛନ୍ତି। ଏହି ବିଷୟକୁ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଭଞ୍ଜନଗର ତହସିଲଦାର ଅଫିସକୁ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଆସିଥିଲା। ଭଞ୍ଜନଗର ତହସିଲଦାର ପକ୍ଷରୁ ଇନକ୍ୱାରି ହେବା ପରେ ଚାକିରି ଚାଲିଯିବା ଭୟରେ ସଂଯୁକ୍ତା ବେହେରାଙ୍କ ସ୍ୱାମୀ ସୁଧୀର ବେହେରା ପ୍ରଥମେ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁଙ୍କ ନିକଟକୁ ଯାଇ ଜୋର ଜବରଦସ୍ତ ତାଙ୍କ ପକେଟରେ ଗୋଟିଏ ଲଫାଫା ଭର୍ତ୍ତି କରିଦେଇଥିଲେ, ଯାହାକୁ ଶ୍ରୀ ସ୍ୱାଇଁ ସୁଯୋଗ ନ ଦେଇ ବାରଣ କରିଥିଲେ। ଏଥିରେ ସେ ଉତ୍ତେଜିତ ହୋଇ ଗାଳିଗୁଲଜ ଓ ହତ୍ୟା ଧମକ ଦେଇଥିଲେ, ଚାଲି ଆସିଥିଲେ। ତତ୍କ୍ଷଣାତ୍ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁ ଏବଂ ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଭ୍ୟ ମିଳିତ ହୋଇ ଭଞ୍ଜନଗର ଥାନାରେ ସୁଧୀର ବେହେରା ନାମରେ ଏକ ଏତଲା ଦେଇଛନ୍ତି। ଏଠି ଗୋଟିଏ ପ୍ରଶ୍ନ, ଯାହାକି ସୁଧୀର ବେହେରାଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ, ସେ ଜଣେ ଶୁଣ୍ଢି ଜାତିର, ଯାହାକି ଓବିସି ବ୍ୟକ୍ତି ଅଟନ୍ତି। କିନ୍ତୁ ସେ ସୁଧୀର ବେହେରାଙ୍କୁ ବିବାହ ପରେ ସଂଯୁକ୍ତା ସାହୁ ଓ ସଂଯୁକ୍ତା ସାହୁରୁ ସଂଯୁକ୍ତା ବେହେରା କରି ଜାତିକୁ ଏସ୍ସିରେ ପରିବର୍ତ୍ତନ କରିଛନ୍ତି କିପରି? ଯାହାକି ଏହି ଏକ ଆଇନଗତ ଅପରାଧ। ଜାତି ବେଳକୁ ଜନ୍ମ ଅନୁସାରେ ମହିଳାଙ୍କ ହୋଇଥାଏ। ଜାତି କୌଣସି ପରିସ୍ଥିତି ବଦଳିବା ବ୍ୟବସ୍ଥା ନାହିଁ। ସଂଯୁକ୍ତା ସାହୁ ଶୁଣ୍ଢି ଜାତିର ହୋଇ ଚଞ୍ଚଳତା କରି ସେ ଏସ୍ସି ସାର୍ଟିଫିକେଟ୍ ହାସଲ କରି ଦୀର୍ଘ ବର୍ଷ ଧରି ସରକାରଙ୍କ ଆଖିରେ ଧୂଳି ଦେଇ ମାସକୁ ମାସ ମୋଟା ଅଙ୍କର ଟଙ୍କା ଲୁଟି ଚାଲିଛନ୍ତି। ଏହା ବର୍ତ୍ତମାନ ତଦନ୍ତ ପରିସରକୁ ଆସୁଥିଲା ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏହାକୁ ଖୁଲାସା କରିବାକୁ ସାମ୍ବାଦିକ ମୁଣ୍ଡ ଟେକିବା ପରେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ଏଠି ସାମ୍ବାଦିକମାନଙ୍କୁ କେତେ ସୁରକ୍ଷା ଦିଆଯାଉଛି, ଏହା ନ୍ୟାୟ ପ୍ରଦାନ କରାଯାଉଛି, ତାହା ଦେଖିବା ପାଇଁ ଆମେ ଅପେକ୍ଷା କରୁଛୁ। ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି ତଥା 15 ବର୍ଷ ଜଣେ ପୁରୁଣା ସାମ୍ବାଦିକ। ଏକ ଦୁଃଖର ବିଷୟ, ଜଣେ ଶିକ୍ଷକ ମୋତେ ମାରିଦେବା ପାଇଁ ହତ୍ୟା ଧମକ ଦେଇଛନ୍ତି। ୟା ଉପରେ ମୁଁ ଥାନାରେ ମଧ୍ୟ ଏତଲା ଦେଇଛି ଏବଂ କେସ୍ ମଧ୍ୟ ରେଜିଷ୍ଟ୍ରି ହେଇଛି। ଶୁଣିବାକୁ ମିଳୁଛି, ସିଏ ପୁଣି ଜଣେ ଏସ୍ସି କ୍ୟାଟେଗୋରୀ ହୋଇଥିବାରୁ ସେ ମୋ ନାଁରେ କୁଆଡ଼େ ଆଟ୍ରୋସିଟି ଲଗେଇଛନ୍ତି, ଯାହାକି 2 ଘଣ୍ଟା ପରେ ତାକୁ ଅପରାଧୀ ଭାବେ ଡକାଯାଇଛି, କିନ୍ତୁ ସିଏ ମୋ ନାଁରେ ପୁଣି ଆଟ୍ରୋସିଟି ଲଗେଇଛନ୍ତି। ଏହା ଦୁଃଖର ବିଷୟ। ଏହାକୁ ନିଶ୍ଚିତ ଭାବେ ଆର ଇନଭେଷ୍ଟିଗେସନ୍ ହେବା ଦରକାର। ମୁଁ ତାକୁ କ'ଣ କହିଛି ନ କହିଛି କି, ମୁଁ କେତେ ଦୂର ତା ନଜରରେ ଦୋଷୀ ଏବଂ ସମାଜ ନଜରରେ ଦୋଷୀ। ଗୋଟେ ଆଶ୍ଚର୍ଯ୍ୟର ବିଷୟ, ଏଠି ସାମ୍ବାଦିକର କଣ୍ଠରୁଦ୍ଧ କରିବା ପାଇଁ ବର୍ତ୍ତମାନ ସୋସାଇଟିରେ କିଛି ଏଇ ଦୁର୍ଦ୍ଦାନ୍ତ ବ୍ୟୁରୋ ରିପୋର୍ଟ, ଜନତା ଖବର।